ଉତ୍କୃଷ୍ଟ କଳାର ପ୍ରଦେଶ ଆମର ଏ ଉତ୍କଳ ପ୍ରଦେଶ। ଦର୍ଶକ ବନ୍ଧୁ ଆପଣମାନେ ତ ଜାଣନ୍ତି ଆମ ଏ ଉତ୍କଳ ପ୍ରଦେଶ ଅନେକ ମନ୍ଦିରରେ ଭରପୁର। ଇତିହାସ ଅନୁସାରେ ଯେତେବେଳେ ଆଗରୁ ରାଜା ଶାସନ ଚାଲିଥିଲା ସେତେବେଳେ ରାଜାମାନେ ବିଭିନ୍ନ କାରଣ ହେଉ ବା ବିଭିନ୍ନ ରୋଗରୁ ନିଜକୁ ନିରୋଗ କରିବା ପାଇଁ ଏବଂ ଯୁଦ୍ଧ ଜିତିବା ପାଇଁ ସେମାନେ ଭଗବାନଙ୍କ ପୂଜାର୍ଚ୍ଚନା କରୁଥିଲେ ଏବଂ ଅନେକ ପ୍ରକାର ମନ୍ଦିର ଗଢ଼ିଥିଲେ। ତ ସେଇଭଳି ଏକ ଶକ୍ତିପୀଠ ରହିଛି ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରରେ ମାଆ ଅମ୍ବିକାଙ୍କ ଶକ୍ତିପୀଠ। ଦର୍ଶକ ବନ୍ଧୁ କ'ଣ ରହିଛି ମାଆ ଅମ୍ବିକା ଶକ୍ତିପୀଠର ରହସ୍ୟ, କିମ୍ବଦନ୍ତୀ ଅନୁସାରେ କେବେ ନିର୍ମାଣ ହୋଇଥିଲା ମାଆ ଅମ୍ବିକାଙ୍କ ପୀଠ, କ'ଣ ରହିଛି ମାଆ ଅମ୍ବିକାଙ୍କ ଲୋକବିଶ୍ୱାସ ଏବଂ ଦର୍ଶକମାନଙ୍କର ଅନୁଭୂତି। ବର୍ତ୍ତମାନ ଆମେ ଅଛୁ ବାରିପଦା ସହରସ୍ଥିତ ମାଆ ଅମ୍ବିକାଙ୍କ ଶକ୍ତିପୀଠରେ। ଏହିସବୁ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଚାଲନ୍ତୁ ମନ୍ଦିରକୁ ଯିବା, ଦର୍ଶକମାନେ ଏବଂ ବ୍ରାହ୍ମଣମାନଙ୍କ ଠାରୁ ଜାଣିବା କେବେ ନିର୍ମାଣ ହୋଇଥିଲା ମନ୍ଦିର, ଇତିହାସ ଏବଂ କିମ୍ବଦନ୍ତୀ ଅନୁସାରେ ଏବଂ କ'ଣ ରହିଛି ସବୁ ଲୋକକଥା ଏହି ମନ୍ଦିର ବିଷୟରେ। ତେବେ କ'ଣ ରହିଛି ବାରିପଦାସ୍ଥିତ ମାଆ ଅମ୍ବିକାଙ୍କ ଶକ୍ତିପୀଠର, ଆସନ୍ତୁ ଅଧିକା ଜାଣିବା। ଆମ ସହିତ ଜଣେ ନନା ଉପସ୍ଥିତ ଅଛନ୍ତି। ନନା ପ୍ରଣାମ ଆପଣଙ୍କୁ ଜଣେଇବି। ନନା ତ ଆମକୁ ଜଣେଇବେ ଯେ ମାଆ ଅମ୍ବିକାଙ୍କ ଶକ୍ତିପୀଠରେ କ'ଣ ସବୁ ଲୋକବିଶ୍ୱାସ ରହିଛି ଏବଂ କିମ୍ବଦନ୍ତୀ ଅନୁସାରେ ମନ୍ଦିରର ଇତିହାସ ବିଷୟରେ କିଛି ଜଣେଇବେ, କେବେ ମନ୍ଦିରର ଆରମ୍ଭ ହୋଇଥିଲା ଏବଂ ଆଜି ପର୍ଯ୍ୟନ୍ତ କ'ଣ କେମିତି ସବୁ ପର୍ବପର୍ବାଣି ହଉ ଏବଂ ମାଆଙ୍କର କ'ଣ ସବୁ ରୀତିନୀତି ଅଛି ଆ ବିଷୟରେ ଟିକେ ଅଧିକ ତଥ୍ୟ ଦେବେ। ମୁଁ ଗୋଟେ ମାଆଙ୍କର ଧ୍ୟାନରୁ ଆରମ୍ଭ କରିବି। ଓମ୍ କାଳା ଭ୍ରାବମ୍ କଟା କ୍ଷୀରରି କୋଳା ଭୟଦମ୍ ମୌଳି ମାର ଧନ୍ଦୁ ରେଖା ଶଙ୍ଖଂ ଚକ୍ରଂ କୃପାଣଂ ତ୍ରିଶିଖମପି କରେ ରୁଦ୍ବହନ୍ତି ତ୍ରିନେତ୍ରମ୍ ସିଂହସ୍କନ୍ଧାଦିରୂଢା ତ୍ରିଭୁବନମଖିଳମ୍ ତେଜସା ପୂରୟନ୍ତିମ୍ ଧ୍ୟାୟେ ଦୁର୍ଗଜୟାଖ୍ୟଂ ତ୍ରିଦଶ ପରିବୃତମ୍ ସେବିତାମ୍ ସିଦ୍ଧିକାମେ। ଏହି ଧ୍ୟାନରେ ମାଆଙ୍କର ସ୍ୱରୂପ ବର୍ଣ୍ଣନା କରାଯାଇଛି। ମା ଚତୁର୍ଭୁଜା, ଶଙ୍ଖ, ଚକ୍ର, ତ୍ରିଶୂଳ, ଖର୍ପର ଧାରିଣୀ, ସେ ସଦା ସର୍ବଦା ଭକ୍ତମାନଙ୍କୁ ବର ପ୍ରଦାନ କରିଥାନ୍ତି। ସବୁ ଭକ୍ତଙ୍କର ବିଶ୍ୱାସ ମା ପ୍ରତ୍ୟକ୍ଷ ଡାକିଲେ ସେ ଯେମିତି ମା ନିଜ ସନ୍ତାନର ଦୁଃଖ ସହିପାରେନି ଦୌଡ଼ି ଆସେ, ସେମିତି ମା ଏଠି ପ୍ରତ୍ୟକ୍ଷ ସବୁ ଭକ୍ତଙ୍କର ମନୋକାମନା ସେ ପୂର୍ଣ୍ଣ କରନ୍ତି। ଯିଏ ଯାହା ମନରେ ଆଶା ନେଇକି ଆସେ ତାଙ୍କର ମନୋକାମନା ନିଶ୍ଚୟ ପୂର୍ଣ୍ଣ ହୁଏ। ମନ୍ଦିରର ଇତିହାସ ତ ସମ୍ପୂର୍ଣ୍ଣ ଆମେ କହିପାରିବୁନି, ତଥାପି 1800 ମସିହାରେ ସେତେବେଳେ ତତ୍କାଳୀନ ମହାରାଜା କୃଷ୍ଣଚନ୍ଦ୍ର ଭଞ୍ଜଦେବଙ୍କ ଆରୋଗ୍ୟ କାମନା ପାଇଁ ସେ ମନ୍ଦିର ମାନେ ଛୋଟ ମନ୍ଦିରଟେ ନିର୍ମାଣ ହୋଇଥିଲା ସେତେବେଳେ। ତାପରେ କାଳକ୍ରମେ ଗୁଜୁରାଟୀ ଠିକାଦାର ଜଣେ ଥିଲେ ୱାଲଜି ବୋଲି, ସିଏ ସେତେବେଳେ ଯେଉଁ ମନ୍ଦିର ଆପଣ ଦେଖୁଛନ୍ତି ହଁ ସିଏ ଏଇ ମନ୍ଦିର ନିର୍ମାଣ କରିଥିଲେ। ସେତେବେଳେ ପ୍ରତ୍ୟେକ ଦିନ ଉଷା କାଳରୁ ମାଆଙ୍କର ମହାସ୍ନାନ ହେଇ ଦୋଷ ଉପଚାର ପୂଜା ହୁଏ। ମାଆଙ୍କର ନୀତି ନିୟମରେ ରୀତିନୀତି ଆଳତୀ ସକାଳୁ ପ୍ରତ୍ୟୁଷରେ ଭକ୍ତଙ୍କର ଭିଡ଼ ଲାଗି ରହେ। ଦୂର ଦୂରାନ୍ତରୁ ବହୁତ ଭକ୍ତ ଏଠିକୁ ଛୁଟି ଆସନ୍ତି। ପାଖରେ ଥିବା ମାନେ ବେଙ୍ଗଲ ଆଡ଼ୁ ବେଶୀ ଭକ୍ତ ଆସନ୍ତି। ଆମର ବଙ୍ଗୀୟ ରୀତିନୀତିରେ ଆମର ପୂଜା ପର୍ବାଣି ସବୁ ହୁଏ। ଆଜ୍ଞା, ଆମର ବର୍ଷରେ ପୂଜା ଭିତରେ ରହୁଛି ଦୁର୍ଗା ପୂଜା, ବାସନ୍ତୀ ପୂଜା, ନବରାତ୍ର। ଷୋଡ଼ଶ ଉପଚାରରେ ମାଆ ପୂଜା ପାଆନ୍ତି। ସନ୍ଧ୍ୟା ଆରତୀ ବେଳେ ଭକ୍ତ ବହୁତ ଭିଡ଼ ସମାଗମ ହୁଏ ମାଆଙ୍କ ମନ୍ଦିରରେ। ସବୁ ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସରେ ଏଠୁ ଛୁଟି ଆସନ୍ତି ଭକ୍ତମାନେ ଆଉ। ତେବେ ନନା, ଯେତେବେଳେ ଆମର ଇତିହାସ ଅନୁସାରେ ଆମେ ଯେତେବେଳେ ଦେଖୁ କଳା ପାହାଡ଼ ବଙ୍ଗରୁ ଆସିଥିଲେ, ଓଡ଼ିଶାରେ ଯେତେ ମନ୍ଦିର ଥିଲା ସବୁ ଲୁଣ୍ଠନ କରୁଥିଲେ, ଭାଙ୍ଗି ଦେଉଥିଲେ, ଇତିହାସ ଅନୁସାରେ ଏମିତି କିଛି ପ୍ରମାଣ ଅଛି କି ଯେଉଁଠିକି ମାଆଙ୍କ ମନ୍ଦିରରେ ମଧ୍ୟ କଳା ପାହାଡ଼ କେତେବେଳେ ଆକ୍ରମଣ କରିଥିଲା କି ଆକ୍ରମଣକୁ ଉଦ୍ୟମ କରିଥିଲା, ଏମିତି କିଛି ରହିଛି କି? ନା ନା, ସେତେବେଳେ ଆମର ମନ୍ଦିର ତ ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା। ଏବେ 150-200 ବର୍ଷ ହବ ମନ୍ଦିର ନିର୍ମାଣ ହୋଇଛି, ତେଣୁ ସେତେବେଳେ ମନ୍ଦିର ସେମିତି ଏତେ ଇଏ ନଥିଲା। ତେବେ ଏବେ 150-200 ବର୍ଷ ହବ ମନ୍ଦିର ନିର୍ମାଣ ହୋଇ ଭକ୍ତଙ୍କର ଭିଡ଼ ବଢ଼ି ଚାଲିଛି। ଆଗରୁ ସେମିତି ମନ୍ଦିର ଏତେ ଭିଡ଼ ନଥିଲା, ତେଣୁ ସେଗା କିଛି ଆମର ଏଇ ମନ୍ଦିରରେ ନାହିଁ। ନା ନା, ସେଗା କିଛି ନାହିଁ।
ବହୁତ ବହୁତ ଧନ୍ୟବାଦ। ତ ଦର୍ଶକ ବନ୍ଧୁ ଆପଣମାନେ ଦେଖୁଥିଲେ ମା ଅମ୍ବିକାଙ୍କ ଶକ୍ତିପୀଠରେ ଯେଉଁ ରୀତିନୀତି ରହିଛି ଏବଂ କ'ଣ ସବୁ ନିୟମ ରହିଛି ଏବଂ ତା ସହିତ ବାର୍ଷିକ ପୂଜାର୍ଚ୍ଚନା ଏବଂ ମନ୍ଦିରର ଇତିହାସ ବିଷୟରେ ଅଧିକ ତଥ୍ୟ ଦେଉଥିଲେ ନନା। ଯେଉଁ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କର ସୁଅ ଛୁଟୁଛି ଆପଣମାନେ ଦେଖିବେ, ଜଣେ ଶ୍ରଦ୍ଧାଳୁ ଆମ ସହିତ ଉପସ୍ଥିତ ଅଛନ୍ତି, ତାଙ୍କଠାରୁ ମଧ୍ୟ ଅଧିକ ତଥ୍ୟ ନେଉଥିଲେ। ମାଉସୀ କ'ଣ ଆପଣଙ୍କ ନାଁ? ମୋ ନାଁ ଜସ୍ନା ଭଞ୍ଜ, ଆମେ ଭୁବନେଶ୍ୱରରୁ ଆସିଛୁ, ଭୁବନେଶ୍ୱରରୁ ଆସିଛୁ ଅମ୍ବିକା ମାଆଙ୍କ ପାଖରେ ପୂଜା ଦେବା ପାଇଁ। ମାଆଙ୍କର ବହୁତ ଜାହିରା ଅଛି, ଆମର ଆଦୌ ପୁଅ ହେଉନଥିଲା, ତେଣୁ ଆମେ ଏଠି ମାନସିକ କରିଥିଲୁ, ପୁଅ ହେଲା, ତେଣୁ ଆମେ ଖୁସିରୁ ଆସିଛୁ ଆଜି ପୂଜା ଦେବା ପାଇଁ। ଆପଣ କେତେ ବର୍ଷ ହେଲା ମାଆଙ୍କ ଦର୍ଶନ କରିଛନ୍ତି? ଆମେ ଏଠି ବାରିପଦାରେ ଆଗେ ସର୍ଭିସ୍ କରୁଥିଲା, ମୋ ବହୁତ ଟେକ୍ସଟାଇଲ୍ରେ ସର୍ଭିସ୍ କରୁଥିଲା, ଡେପୁଟି ଡାଇରେକ୍ଟର ଅଛି, 10-12 ବର୍ଷ ରହିଲେ ଏଠି, ହଁ ଥିଲୁ ବାରିପଦାରେ। ଆମେ ପୁଅ ଗୋଟେ ହେଉନଥିଲା, ଖାଲି ଝିଅ ହେଉଥିଲା, ସେଇଟା ଆମେ ମାନସିକ କରିଥିଲୁ, ମା ଆମକୁ ଦେଇଛନ୍ତି, ସେଇପାଇଁ ଆମେ ବହୁତ ଖୁସି। ମୋ ନାଁ ମଧୁସ୍ମିତା ଦାସ, ମୁଁ ବାଲେଶ୍ୱରରୁ ଆସିଛି। ହଁ ସେ ତାପରେ ମୁଁ ଏଠି ଯେଉଁ 7-8 ବର୍ଷ ଥିଲି, ସବୁବେଳେ ପୂଜା ପର୍ବାଣି କି ଆମର ବିପଦ ଆପଦରେ ଯାହା ବି ହେଲେ ମାଆଙ୍କ ପାଖକୁ ଆସେ, ଦୌଡ଼ି ଆସେ। ମାଆ ସବୁବେଳେ ସୁରକ୍ଷା କବଚ ଭିତରେ ରଖିଛନ୍ତି, କିଛି ସବୁ ଦୁଃଖ ଆପଦରୁ ଉଦ୍ଧାର କରିଛନ୍ତି, ଆଉ ମାଆଙ୍କର ପରାକାଷ୍ଠା ବହୁତ ଅଧିକା। ତାଙ୍କ ଉପରେ ଯିଏ ବିଶ୍ୱାସ ରଖିଛି ସେ କେବେ ବି କୌଣସି ଜାଗାରେ ଫେଲିୟର୍ ହେବନି, ମୋର ଯେତିକି ବିଶ୍ୱାସ। ଆଉ ଏଇଟା ଗୋଟେ ଏମିତି, ହଁ ନିଜର ଅନୁଭୂତି ହେଲା, ମୋ ବାପାଙ୍କର ଯେତେବେଳେ ବ୍ରେନ୍ ଷ୍ଟ୍ରୋକ୍ ହେଲା, ମୁଁ ସେତେବେଳେ କିଛି ରାସ୍ତା ପାଇଲିନି କି କ'ଣ କରିବି। ଫାଷ୍ଟ ମୁଁ ଆଖି ବନ୍ଦ କରିକି ମୁଁ ଡାକିଲି, ହେ ମା ଅମ୍ବିକା ବଞ୍ଚେଇ ଦିଅ, ବାପାଙ୍କୁ ଯଦି ବଞ୍ଚେଇ ଦେବ ମୁଁ ଯାଇକି ସେଠି ଆଗେ ତୁମ ଆଗରେ ଗୋଟେ ମାନେ ପୂଜା ଦେବି। ତ ସେଇଟା ସେଇ ଯେଉଁ ବ୍ରେନ୍ ଷ୍ଟ୍ରୋକ୍ରେ ବହୁତ ଲୋକ ବହୁତ ବିପଦ ଆଡ଼କୁ ଗତି କରନ୍ତି, କିନ୍ତୁ ବାପା ପୁରା ସମ୍ପୂର୍ଣ୍ଣ ଭାବେ ଭଲ ହୋଇକି ଏବେ ସବୁ ଘର କାମ କରିପାରୁଛନ୍ତି। ତ ସେଇଠୁ ମୁଁ ଜାଣିଛି କି ମାଆ ଅମ୍ବିକାଙ୍କର ଚାହିଦା ବହୁତ, ତାଙ୍କୁ ଡାକିଲେ କୌଣସି ଜାଗାରେ କେବେ ବି କେହି ଫେଲିୟର୍ ହେବେନି, ଆଉ ସବୁ ସବୁବେଳେ ସୁରକ୍ଷା ଭିତରେ ରଖିପାରିବେ। ହଁ ଚକଦେବ, ଏଇଠି ଆମେ ରହୁଥିଲେ, ମୁଁ ଚକଦେବ ବର୍ତ୍ତମାନ ରହୁଛି, ସର୍ଭିସ୍ କରୁଛି, ସେଠି କ୍ୱାର୍ଟର୍ ରହୁଛି। ବହୁତ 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 ଇନ୍ସିଡେଣ୍ଟ ଅଛି, ମୁଁ ନିଜ ପ୍ରାକ୍ଟିକାଲି ନିଜ ଚାକିରି କରିନଥିଲି, ଟ୍ୟୁସନ୍ କରୁଥିଲି, ଦିନକ ଅନୁଭୂତି ମୋ ପାଖରେ ପଇସା ନଥିଲା ହେଲା, କିନ୍ତୁ ମୁଁ ସବୁଦିନ ଟ୍ୟୁସନ୍ ବାହାରିଲେ ବାବୁସାହେବ ଘର ଅଛି ଆମର, ସେଇଠି ରହୁଥିଲା। ଦିନେ ମୁଁ ଆସୁଛି ସକାଳୁ ଆସେ, ଜୁହାର କରେ, ଟ୍ୟୁସନ୍ ଯାଏ, ଟ୍ୟୁସନ୍ ସାରେ ପୁଣି ରାତିରେ ଯେତେବେଳେ ଯାଇ ଇନକ୍ୱାରୀ ଘରକୁ, ସେତେବେଳେ ବି ମନ୍ଦିର ହେଇକି ଯାଏ ହେଲା। ଆଉ ସେ ଜଣେ ମୋର ଭାଇ ଥିଲେ, ସେ ଡେଥ୍ କରିଗଲେ, ସ୍ୱର୍ଗତ ଗିରିଧାରୀ ଦାସ କେମିତି ମିଶାଇ, ଆମେ ବହୁତ ବର୍ଷ ମିଳାମିଶା କରୁଥିଲୁ, ସେ ସବୁଦିନ ଦୋକାନ ବନ୍ଦ କରି ଆସୁ, ସେଇ ଟାଇପ୍ରେ ମୁଁ ବି ଚାଲିଥିଲି। ଦେନ ମୁଁ ଆସୁଛି, ମୋ ଘରେ ପଇସା ନଥାଏ, ଟ୍ୟୁସନ୍ ତ ପ୍ରୋବ୍ଲେମ୍ ବହୁତ, ଘରେ ହାଡ଼ିଛି, ବାପା ଚାଷୀ କରନ୍ତି, ମୁଁ ଯେମିତି ଯାଉଛି ଏଠୁ ଆସି ପହଞ୍ଚିଛି, ଜୁହାର କରିକି ଯାଉଛି, ଠିକ୍ ରାଧାବନ ମନ୍ଦିର ପାଖରେ ପହଞ୍ଚିଛି, ଖରାଦିନ ଲେଟ୍ ତ, ଗୋଟେ 100 ଟଙ୍କା ନୋଟ୍ଟା ମୋ ଆଗରେ ଉଡ଼ି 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 ଯାଉଛି, 100 ଟଙ୍କା ଆଗରେ ଉଡ଼ି ଉଡ଼ି ଯାଉଛି। ମୁଁ ତାକୁ ସାଇକେଲ ଉଡ଼େଇଲି, ଘରକୁ ଜୁହାର କଲି, ତା'ପରେ ଦିନ ଆସିଲି ମନ୍ଦିର, ପଇସା ନଥିଲା। ଏ ଗୋଟେ ଇନ୍ସିଡ଼େଣ୍ଟ, ଆଉ ଗୋଟେ ଇନ୍ସିଡ଼େଣ୍ଟ ହେଉଛି, ଆଉ ସେଇଭଳିଆ କେସ୍ ଆସୁଛି, ଯେଉଁଠି ପଇସା ନାହିଁ ସେଇଠୁ ଆସୁଛି, କେଉଁଠି ଯେଉଁଠି ଆମର ପୋଖରୀ ତ, ଏଇ ଯେଉଁ ଦୁଇ ପଡ଼ିଆ ସେ ଟର୍ଣ୍ଣିଂଟା କେମିତି, ସେ ଛକରେ, ସେ ଛକରେ ବି ସେମିତି ମୁଁ ଆସୁଛି, ସେମିତି ପଇସା ପାଇଛି, ପଇସା ନଥାଏ। ଆଉ ଗୋଟେ ଇନ୍ସିଡ଼େଣ୍ଟ, ମେଜର୍ ଇନ୍ସିଡ଼େଣ୍ଟ ହେଲା, ମୁଁ ଦିନେ ଆସୁଛି ଏଇଠୁ ସବୁ ଗୁହାର ହୋଇ ଯାଉଛି କେମିତି, ସେଇଠି ମୋ ପଛ ଗୋଟେ ଭେଣୀ ଘରଟା, ସେ ମୋ ଭେଣୀର ଭାଇକା ଡାକିଲା, ଆସ ଆସ ବନ୍ଧୁ ଚା ପିଅ ଚା ପିଅ। ସେଇଠୁ ମୁଁ ଚା ପିଇବା ପାଇଁ, ମୁଁ କହିଲି ନା ଭାଇ ତୁମେ ଚା ପିଇଲେ ମୋର ଟ୍ୟୁସନ୍ ସିଆଡ଼େ ବଡ଼ବା ହେଇଯିବ, ମାନେ ଟାଇମ୍ ନା ଟାଇମ୍ ଟାଇମ୍ଲି ମୁଁ ନା ନା ଆସ ବନ୍ଧୁ ଆସ ଚା ପିଅ। କେମିତି ସେତେବେଳେ ରଖି ଏତେ ଡେଭଲପ୍ କରିନଥିଲା, ଗୁଣ୍ଟିଆ ପଡ଼ିଥିଲା, ସେଇଠି ମୁଁ ଚା'ଟା ପିଇଲି, ଦେଖି ମୁଁ କହିଲି କି ଆଉ ଦାଦା ଗୋଟେ କୁହ, ଚାକିରି ବାକିରି ଗୋଟେ କୁହ, ଦାଦା ଅବସରଟା ଅଛନ୍ତି ନାଚ କରିବ, ମୁଁ କହିଲି ହଁ, ଯେ ସେ ମୋତେ କହିଲେ ଠିକ୍ ଅଛି କାଲି ଦେଖା କର ମୋତେ 4 ବେଳେ। କାଲି 4 ବେଳେ ଦେଖା କଲି, ତା'ପରେ 4 ବେଳେ ଦେଖା କଲା ପରେ ସେ କହିଲେ 9 ତାରିଖ ଦିନ ସେପ୍ଟେମ୍ବର 8 ଥାଏ 2090 ସେପ୍ଟେମ୍ବର 8ରେ ମୋତେ କହିଲେ ଗୋଟେ କାମ କରିବ, ତୁମେ କାଲି ଡକ୍ୟୁମେଣ୍ଟସ୍ ନେଇକିରି ପଳେଇବ। ଆଉ 8 ତାରିଖ ମୋତେ କହିଲା ବେଳେ ସେଦିନ ମଣ୍ଡଳ କମିଶନ ଷ୍ଟ୍ରାଇକ୍ ଥାଏ, ଖୋ ଖୋ ବର୍ଷା ହେଉଛି। ମୁଁ ଗଲି ଡକ୍ୟୁମେଣ୍ଟସ୍ ନେଇକିରି ଗଲି ମୁର୍ଗାବାଡ଼ି ଗଲି, ସେଠି କିଛି ଦେଖା ହେଲାନି, ମାନେ ବନ୍ଦ ଷ୍ଟ୍ରାଇକ୍ରେ ବନ୍ଦ ହେଇଯାଇଥିଲା, ପୁଣି ବ୍ୟାକ୍ କରି ଆଇଲି। ତା ପରଦିନ ସକାଳୁ ମୁଁ ଗଲି 9 ସେପ୍ଟେମ୍ବର 1990
ବେଶ ଆମର ସେ ଯେଉଁ ଥିଲେ ଅଫିସର ଥିଲେ ସେ ଗୋଟେ ମୋତେ ଟାଇପ୍ ଟେଷ୍ଟ କରାଗଲେ, ଆମର ଯେଉଁ ବଡ଼ା ହୋଇଥିଲା ମହେନ୍ଦ୍ର ରାଜ ଟାଇପ୍ ଟେଷ୍ଟ ନେଲେ, ସବୁ ଠିକ୍ ହେଲା, ଦେଇକିରି ମୁଁ ଲେଖିଦେଲେ ଗୋଟେ ମୁଁ ଚାକିରି ଟେମ୍ପରାରୀ ଥିଲି ସେତେବେଳେ, ପରେ ବହୁତ ଦିନ ପରେ ମୋର ରେଗୁଲାର ହେଲା ହେଲା। ଆଜି ପର୍ଯ୍ୟନ୍ତ ଠାକୁରଙ୍କ ମାଆଙ୍କ ଦୟାରୁ ମୋର ମୁଁ ବହୁତ ବିଶ୍ୱାସ କରେ ମାଆଙ୍କ ଦୟାରୁ ମୋର ଛୁଆ ଦୁଇଟା ସବୁ ଭଲ 90% ରେଜଲ୍ଟ। ଗୋଟେ ଝିଅ ବର୍ତ୍ତମାନ ବନାରସରେ MSc କରୁଛି ବଟନି ସାଇନ୍ସରେ, ଏଠି BD ପାସ୍ ଆଉଟ୍ ପରେ, ଆଉ ଗୋଟେ ପୁଅ ବେଶୀ ପିସିଲେଟ୍ ସେକେଣ୍ଡ ପେସେଣ୍ଟ ଥିଲା ପ୍ଲସ୍ ଟୁରେ, ସିଏ ବର୍ତ୍ତମାନ ବୁର୍ଲାରେ BTech କରିଛି, ସରିଯିବ ଏଇ ବର୍ଷ। ବହୁତ ଅନୁଭୂତି ଆଉ କଲେ ଲୁମ ଟାଙ୍କୁ ହେଉଛି, ବହୁତ ପ୍ରତ୍ୟକ୍ଷ ବହୁତ କନଫିଡେଣ୍ଟ। ମୁଁ ଆଉ ଦିନେ ଏଇଠୁ ମୁଁ ଯାଉଛି, ମୋ ଶଳା ବାହାଘର ଥାଏ ରାତି, ମୋ ଗାଡ଼ିଟା ବାଇକ୍ ଥାଏ, କାମ କଲାବେଳେ ସନ୍ଧ୍ୟା ଆରତି ଦିଆହେଉଛି, ମିଶାସ ବି ଯାଇଛେ, ଛୁଆ ଗୋଟେ ଅଛି, ଆରତି ଦିଆହେଉଛି ମୋତେ, କେଉଁଝର ଯିବା, ମୁଣ୍ଡ ବାହାରିଲି, ବାହାରିଲା ପରେ ଇଏ କହୁଛି ଯିବା ସନ୍ଧ୍ୟା ହେଇଗଲା ଯେ, ମୁଁ କହିଲି ହଁ ଚାଲିବା କିଛି ଅସୁବିଧା ନାହିଁ, କହିଲା ଚାଲ, ମୁଁ କହିଲି ନାଇଁ ଯିବା ବାହାରିଛୁ ମାନେ ଯିବା, ଚାଲିଗଲି। ମୁଁ ଏତେ କନଫିଡେଣ୍ଟଲି ଗଲି ମୁଁ ଯେ ମୋର କିଛି ହେବ ନାହିଁ, ଯେହେତୁ ଜଣେ ମୋ ପଛରେ ଅଛି। ମୁଁ ରାତି 11 ବେଳେ ଯାଇକି ପହଞ୍ଚିକି ନନ୍ଷ୍ଟପ୍ ଚାଲିକି ଜଙ୍ଗଲ ଭିତରେ କେଉଁଝର ଭିତରେ ବାହାର ନ୍ୟୁ ଡେଷ୍ଟିନେସନ ଜାଗାରେ ପହଞ୍ଚିଗଲି। କିଛି ପ୍ରୋବ୍ଲେମ୍ ମୁଁ କୌଣସି ଦିନ ଆଜି ପର୍ଯ୍ୟନ୍ତ ଫେସ୍ କରିନି, ଯଦି ଏଠୁ ମୁଁ ଆସିକି ଯାଇଛି, ଆଉ ସବୁଦିନ ସନ୍ଧ୍ୟାବେଳେ ମୁଁ ପ୍ରାର୍ଥନା କରେ ହେଲା। ଇଏ ହେଉଛି ବହୁତ ବହୁତ ପ୍ରତ୍ୟକ୍ଷ, ବହୁତ ମାନେ ଆଙ୍କର ଇଏ ସୁଝି ହେବନି ଋଣ ଏ ଜୀବନରେ, ଇଏ ହେଉଛି ମାଆଙ୍କର ଦୁଃଖ ମୁଁ ମୋ ଲାଇଫରେ ମୁଁ ଦେଖିଛି। ଆଜି ଆମେ ତକତପୁରରୁ ଆସିଛୁ, ଆମେ ଆମର ବାହାଘର ମ୍ୟାରେଜ୍ ଆନିଭର୍ସରୀ ପ୍ରତ୍ୟେକ ବର୍ଷ February 5 ଆମେ ଅମ୍ବିକା ମନ୍ଦିରକୁ ଦର୍ଶନ କରିବା ପାଇଁ ଭୋଗ ଲଗାଇବା ପାଇଁ ଆସିଲୁ, ପ୍ରତିବର୍ଷ ଆସିଲା 25-26 ହେଇଗଲା, ଆଜ୍ଞା। ଆମର ମାଆଙ୍କର ଆଶୀର୍ବାଦରୁ ପିଲା ଛୁଆ ସମସ୍ତେ ଭଲରେ ଅଛନ୍ତି, ହଉ ଧନ୍ୟବାଦ।